କ୍ୟାମ୍ପେନ୍ରେ ଗୋଟେ ଲାଲଚୁଡ଼ିର ଅଭିଯାନ କରିଥିଲୁ, ଲାଲଚୁଡ଼ି କ୍ୟାମ୍ପେନ୍ କରିଥିଲୁ। ତାପରେ ଏବେ ବିଭିନ୍ନ ଜାଗାରେ ସିଗ୍ନେଚର କ୍ୟାମ୍ପେନ୍ ବିଭିନ୍ନ ମଣ୍ଡଳ ସ୍ତରରେ ହେଉଛି, ଏବଂ ମହିଳା ମୋର୍ଚ୍ଚା ଲଗାତାର ଭାବେ ମହିଳାଙ୍କର ଅସୁରକ୍ଷା ଏବଂ ଇଏ ସରକାରରେ ମହିଳାଙ୍କ ସମ୍ମାନ ଭୁଲୁଣ୍ଠିତ, ଇଏ ଆହ୍ୱାନକୁ ନେଇ ଅନେକ କ୍ୟାମ୍ପେନ୍ କଲାପରେ ଏବେ ଗୋଟେ ଇଏ ବେବିନାର ଆତ୍ମା ନ୍ୟାୟ ମାଗୁଛି ଏଭଳି ଏକ ଭିଡ଼ିଓ ବା ଚଳଚ୍ଚିତ୍ରର ପ୍ରଦର୍ଶନୀ ଆଜି ଆମେ ରିଲିଜ କରିବୁ, ଯାହାକୁ ନେଇ 147 ନିର୍ବାଚନ ମଣ୍ଡଳୀରେ ଜବାବ ମାଗୁଛି ବେବିନା, ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଓଡ଼ିଶା ମହିଳା ସମାଜ। ଇଏ କ୍ୟାମ୍ପେନ୍ ଆମେ ପୁଣି ଆରମ୍ଭ କରିବୁ, ଯାହା 147 ନିର୍ବାଚନ ମଣ୍ଡଳୀରେ ହେବ, ଯେଉଁର ଭିଡ଼ିଓ ମୁଁ ଏବେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏବଂ ଇଏ ମହିଳା ମାନେ ଇଏ ଭିଡ଼ିଓରେ ମିନିମମ୍ ଦେଖାଯାଇଛି କି କିଭଳି ଝିଅ ସହିତ ବଳାତ୍କାର ହେଲା ପରେ ବଳାତ୍କାରୀ ଆଉ ହତ୍ୟାକାରୀମାନଙ୍କୁ ସରକାରୀ ଦଳର ବିଧାୟକ ନେତା ମନ୍ତ୍ରୀ ଏବଂ ପ୍ରଶାସକମାନେ ନିର୍ଦ୍ଦୋଷରେ ଖଲାସ କରାଇବା ପାଇଁ କିଭଳି ରୀତିମତ ପ୍ରୟାସ କରୁଛନ୍ତି, ଏବଂ ତାର ଜବାବ ଓଡ଼ିଶାବାସୀଙ୍କୁ ଓଡ଼ିଶା ମହିଳା ସମାଜକୁ ଇଏ ମହିଳା ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଇଏ ଉତ୍ତର ଦେବାକୁ ହେବ, ୟାକୁ ନେଇ ହିଁ ଆମ କ୍ୟାମ୍ପେନ୍ ହେବ। ତେଣୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଇଏ ଭିଡ଼ିଓଟିକୁ ରେଡି। ଆପଣମାନେ ମୋତେ ଜାଣିଛନ୍ତି ନା ଜାଣିନାହାନ୍ତି, ହେଲେ ମୁଁ ଆଜି ଯାହା ସମାଧି ଉପରେ ଚଳିବାକୁ ବସିଛି ଆପଣମାନେ ତାକୁ ଜାଣିଛନ୍ତି। ନା ସେ ରାଜନେତା, ନା ସେ ଅପରାଧ, ନା ସେ ବୁଦ୍ଧିଜୀବୀ, ନା ସେ ସମାଜସେବୀ, ତଥାପି ଆଜି ତାକୁ ସାରା ଓଡ଼ିଶା ଜାଣିଛି। ଆଜି ସାରା ଭାରତବର୍ଷର ଲୋକଙ୍କ ହୃଦୟକୁ ବିତାଡ଼ିତ କରିଛି। ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ତୁ ନାଇଁ ଚାଲ।
ତୁ ସାକ୍ଷୀ ଦେବୁ, ତୁ ଏଠିକା ମନ୍ତ୍ରୀ ଆଉ ତାଙ୍କ ପାଖ ଲୋକଙ୍କ ବିଷୟରେ ଜାଣିଛୁ, ସାକ୍ଷୀ ଦେବୁ, ସେମାନେ ତ ଅବସ୍ଥା ରଖିବେ ତ। ଦଳିତ ଆଦିବାସୀଙ୍କ ପ୍ରତି ଏହା ଅତ୍ୟନ୍ତ ଗର୍ବରଚିତ କାର୍ଯ୍ୟ ବୋଲି ସମାଜର ସବୁ ବର୍ଗର ଲୋକଙ୍କର ନିନ୍ଦା ପ୍ରକାଶ। ଓଡ଼ିଶାର ଉପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ଯେତେବେଳେ ନିଜ ଉପରେ ପ୍ରମାଣ ଜଣାଇ ବା ସରକାର ଉପରେ ପ୍ରମାଣ ପଡ଼େ ସେତେବେଳେ ସେ ଘଣ୍ଟ ଉଡ଼େଇବ। ଆରେ ଏ ସରକାରଟା କ'ଣ ଗୋଟେ କାଗଜ, ବହୁତ ଦିନ ଶାସନ ରହିଲା ପରେ ଆଉ ମୁଣ୍ଡ ଆଉ କିଛି କାମ କରୁନି। କ'ଣ ପାଇଁ ଥାନା ଆଜି ଖୋଲିଛନ୍ତି, କାହାକୁ ସୁରକ୍ଷିତ ବସୁଛନ୍ତି, ଯିଏ ରେପ୍ କରିଛି ନା ଯିଏ ରେପ୍ ହେଇଛି। ଥାନା ଅଫିସର ଉପରକୁ ହାତ ଉଠେଇଛି ବୋଲି ଓଡ଼ିଶା ହାଜତରେ ପଳେଇଦେବି।
ଭଗବାନ ଆପଣଙ୍କର ବିଚାର କରିବେ। ମୋ ଭଗବାନଙ୍କୁ ଟପ୍ ଫ୍ଲୋର୍ରେ ରହୁଥିଲେ ହେଲେ ମୋ ଭଗବାନ ଏପର୍ଯ୍ୟନ୍ତ ସରକାରୀ ଚାପରେ ପୋଲିସ ଏଫ୍ଆଇଆର୍ ରଖୁନଥିଲା, ମାତ୍ର ମାନବ ଅଧିକାର କମିଶନଙ୍କ ହସ୍ତକ୍ଷେପ ଫଳରେ ପୋଲିସ ମାମଲା ରୁଜୁ କରିବାକୁ ବାଧ୍ୟ ହୋଇଛି। ଜାନୁଆରୀ 2012 ଜନସାଧାରଣ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ବିଜେପିର ଦୃଢ ପ୍ରତିବାଦ ଫଳରେ ସରକାର ତଦନ୍ତ କମିଶନ ବସେ ଆଜ୍ଞା।
ବିଷ ତୁମେ ଯାହା କରିବା କଥା କର। ମୋ ପୋଜିସନ ଏବଂ ମୋ ଦ୍ୱାରା ସୁରକ୍ଷିତ ରହିବା ଦରକାର। ଆଇ ଜଷ୍ଟ ୱାଣ୍ଟ ଟୁ ସେଭ୍ ମାଇ ପାର୍ଟି ଆଣ୍ଡ ମାଇ ପୋଜିସନ। ଥ୍ୟାଙ୍କ ୟୁ, ଧନ୍ୟବାଦ। ଏଠି ଟଏଲେଟ୍ ଦିଏ ନାହିଁ,
देखिले आपण माने बुलिब चारियाडे जो जवाब से आर्टिस्ट रूपी झियोटी मागुथिला ओडिसा रो समस्त महिला माने सेही जवाब जनतांको पाखरे तांकर स्वर हेबे एवं मुख्यमंत्री ए जवाब रो उत्तर रखंतु जे 19 वर्ष रे ओडिसा रे महिला सुरक्षित नहंती आजि बेबिना माधवीलता इतिश्री सस्मिता भली अनेक झियो आज भी न्याय अपेक्षार अच्छा तथ्य प्रमाण नष्ट करी दोषी को निर्दोष रे खलास करिवा पई सरकार को कल तंत्र व्यवस्था व्यस्त अच्छी तेणु ए सबूर उत्तर मागिवा पई 147 निर्वाचन मंडली रे ये वीडियो जो चलचित्र आकार रे अच्छी ये बुलिबो एवं महिला मोर्चार भूनी माने ये चलचित्र प्रदर्शन करी जवाब मागुची बेबिना जवाब मागुची महिला समाज रो नेतृत्व नेबे आमे आज एटा को लंच कलु काली सुधा सब जगह रे पुणे आरंभ होइयो काली सुधा में 147 पूरा 1 month चलिवो जे पर्यंत ओडिसा रो प्रति गांव कोनो रे सबुठी ए जवाब मागुची बेबिना जवाब मागुची महिला रथ पहुँचव जेपर्यंत ओडिशा सरकार मानि नहंती कि ओडिशा अनसेफ फॉर वुमेन आउ महिला एठी सुरक्षा देवाई जेपर्यंत जीरो टॉलरेंस घोषणा करना ये कैंपेन पूरा मास व्यापी जमी कोण अनुकोण रु लालचुड़ी संग्रह होता से पुणी कोण अनुकोण से ये सिनेमा जा प्रदर्शित हम एवं जवाब महिला माने मागिबे तार भी आपण देखिथिबे आम जवाब मागुची ओडिसार गाड़ी जो थे गोटे टैब अच्छी जो थे जवाब मागुची प्रदर्शित होउचे तेणु पुणी थे महिला माने जवाब मागिबे ए असुरक्षार ये अत्याचार ये निष्पेषित एवं ओडिसा रे महिलांक पई एक सुरक्षित वातावरण नाही एहाकु नै हि महिला मोर्चा आग को जीवो एवं जो निर्जातित महिलार स्वर जोटा गाँ गहली आम महिला सुरक्षा जात्रा बेले देखी कि 271 थाना महिला एफआईआर दर्ज हो नाला आज थानार पुलिस
ଏବଂ ସରକାରୀ କଳର ବ୍ୟବସ୍ଥା ଏବଂ କ୍ରାଇମ୍ ବ୍ରାଞ୍ଚ ମହିଳା ନିର୍ଯାତନା ସହିତ ଗୋଟେ ଖେଳୁଆଡ଼ ମନୋଭାବ ନେଇଛି ଏବଂ ଏ ସରକାର ଏଥିପାଇଁ ଦାୟୀ। ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ଏକ ୱମେନ୍ ଫ୍ରେଣ୍ଡଲି ସରକାର ନ ଆଣିବା ପର୍ଯ୍ୟନ୍ତ ଯେଉଁ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରିବ ସେହି ମୁଦ୍ଦାରେ ସବୁ ମହିଳା ଓଡ଼ିଶାର ଏକ ହେବେ, ଇଏ ମହିଳା ମୋର୍ଚ୍ଚାର ଆହ୍ୱାନ। ୟାକୁ ନେଇ ଆମେ ଗାଁକୁ ଯିବୁ। ମ୍ୟାଡ଼ାମ୍, ଗୋଟେ କଥା ହେଉଛି ଯେ ଆପଣ ଲାଲ ଛୁଡ଼ି ସଂଗ୍ରହ କଲେ, ଲୋଡ଼ ବିଲ୍ଡରେ ଧାରଣା ଦେଲେ, ସଚିବାଳୟ ଭିତରକୁ ମଧ୍ୟ ରୋଷେଇ ବସିବାକୁ ଉଦ୍ୟମ କଲେ, ଏହା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ବୋଲି ଆପଣ କହୁଛନ୍ତି, ନ୍ୟାୟ ମିଳିବାରେ ଅସମର୍ଥ ହୋଇଛନ୍ତି। ଇଏ ଯେଉଁ ଭିଡ଼ିଓ, ଇଏ କ'ଣ ସରକାରଙ୍କୁ ପୁଣି ଥରେ ଚେତେଇଦେବ? ଇଏ ସରକାରଙ୍କୁ ଚେତେଇବନି। ସରକାର ଯାହା ବଳରେ ବଳିଆନ, ସେ ଜନତାଙ୍କୁ ଥରେ ସଚେତନ କରାଇବ କି ଏକ ମହିଳା ବିରୋଧୀ ସରକାରକୁ ହଟେଇବା ପାଇଁ ଏବଂ ଏକ ମହିଳାଙ୍କୁ ସୁରକ୍ଷା ଦେବା ସରକାର ବନାଇବା ପାଇଁ ଏବେ ଜନତା ହିଁ ଆଗକୁ ଆସିବା ଦରକାର। ତେଣୁ ଯେଉଁଠି ଗୋଟେ ସରକାର ଲୋକମାନଙ୍କର ହକ, ଅଧିକାର ଏବଂ ସୁରକ୍ଷା ଦେଇପାରେନି, ସେତେବେଳେ କଥା ଜନତାଙ୍କ ଦରବାରରେ ହୁଏ। ତେଣୁ ଆମେ ସରକାରଙ୍କଠୁ ମହିଳାମାନେ ଆଉ ନ୍ୟାୟ ପାଇବୁନୁ, ତେଣୁ ଏବେ ଆମେ ଜନତାଙ୍କ ଦରବାରକୁ ହିଁ ଆଧାର କରି ଯାଉଛୁ। ଧନ୍ୟବାଦ। ଆମର 147 ଅଛି, ସବୁ 147 ନିର୍ବାଚନ ମଣ୍ଡଳୀରେ ଅଛି, ଜବାବ ମାଗିବେ। ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଯେଉଁମାନେ ସଚେତନ, ସେଇମାନେ ଜବାବ ମାଗିବେ ଯେ ଆମକୁ ସଶକ୍ତିକରଣ ନୁହେଁ, ସୁରକ୍ଷା ଦରକାର। 17 ମିନିଟ। ଆମର 2 ଘଣ୍ଟା ଶୋ ହେଉଛି ନା, 2 ଘଣ୍ଟାର Thank you.